ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଭଳି? ଏହାକୁ ଆଜି ଆମେ ଘରେ ତିଆରି କରିବା। ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବଟର ଚିକେନର ରେସିପି ସେୟାର କରିବି। ଏହି ବଟର ଚିକେନ ସହିତ ଆପଣ ନାନ୍, ବଟର ରୁଟି କିମ୍ବା ସାଧା ରୁଟି ମଧ୍ୟ ଖାଇପାରିବେ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କ ବଟର ଚିକେନ ମଧ୍ୟ ରେଷ୍ଟୁରାଣ୍ଟ ଭଳି ବନିବ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗୋଟିଏ ବାଉଲରେ ମୁଁ 500 ଗ୍ରାମ ଚିକେନ ନେଇଛି। ଏହି ରେସିପି ପାଇଁ ଚିକେନର ସାଇଜ୍ ଟିକେ ବଡ଼ ବଡ଼ କରିକି ନେବେ। ଆପଣମାନଙ୍କୁ ମୁଁ ଦେଖାଇ ମଧ୍ୟ ଦେଉଛି। ଦେଖନ୍ତୁ, ଚିକେନକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡର ଓ ହାଫ୍ ଚାମଚ ଗରମ ମସଲା ଦେବା। ଏବେ ଏଥିରେ ଅଧ ଗିନା ଦହି ଦେବା। ଯଦି ଚାମଚରେ ମାପିବା, ତାହେଲେ ପାଖାପାଖି 4 ଚାମଚ ଦହି ନେବା। ଏଥିରେ 3 ବଡ଼ ଚାମଚ ଅଦା ରସୁଣ ବଟା ଦେବା। ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେବା। ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ହାତରେ ହିଁ ଏହାକୁ ମିଶାନ୍ତୁ, ଭଲ ଭାବରେ ଏହା ମିଶିଯିବ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଅଧଘଣ୍ଟା ସେ ଭିତରେ ଏବେ ଆମେ ବଟର ଚିକେନ ପାଇଁ ମସଲା ତିଆରି କରିନେବା। ତ ଏଠି ମୁଁ ଗ୍ୟାସରେ ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ 1 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟିକି ଦେଉଛି। ଏବେ ପିଆଜକୁ ଆମେ 2-3 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ପିଆଜକୁ ମୁଁ 3 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଏଥିରେ ଗୋଟିଏ କଞ୍ଚା ଲଙ୍କାକୁ ମଝିରୁ ଦି ଫାଳ କରିକି ଦେବା, ଗୋଟିଏ ଶୁଖିଲା ଲଙ୍କା ଦେବା, 7-8 କୋଳା ରସୁଣ ଦେବା, ତିନୋଟି ଟମାଟରକୁ କାଟିକି ଏଥିରେ ଦେବା ଓ 10-12ଟି କାଜୁ ଦେବା। ତା ସହିତ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର ଓ ଅଳ୍ପ କସୁରୀ ମେଥି ଦେବା। ଏବେ ଏସବୁକୁ ଭଲ ଭାବରେ ମିଶେଇକି 3-4 ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ ହାଫ୍ ଚାମଚ ବଟର ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧ ଗିଲାସ ପାଣି ଦେଇକି ଏସବୁକୁ ପୁଣି ଥରେ ଚଳାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପିଆଜ, ଟମାଟର ଏଗୁଡ଼ାକ ସବୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା କରିନେବା। ଏହା ଥଣ୍ଡା ହେବା ପରେ ଯାଏଁ ଏହାକୁ ଆମେ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ଏହା ଥଣ୍ଡା ହେବା ପରେ ମୁଁ ଏହାକୁ ଚିକ୍କଣ କରିକି ବାଟି ନେଇଛି। ଏବେ ଦେଖନ୍ତୁ, ଚିକେନ ଅଧ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହୋଇଗଲାଣି। ଏବେ ଆମେ ଚିକେନକୁ କୁକ୍ କରିବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 2 ଚାମଚ ବଟର ଦେବା। ବଟର ମେଲ୍ଟ ହେବା ପରେ ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନର ପିସେସ୍ ଗୁଡ଼ାକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏହାକୁ କଭର କରିକି ଚିକେନକୁ ସିଝିବା ପାଇଁ ଦେବା। ଚିକେନକୁ ଭଲ ଭାବରେ ସିଝେଇକି ଉଭୟ ପଟୁ ରେଡ୍ ଓ କ୍ରିସ୍ପି ହେବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଚିକେନକୁ ଚେକ୍ କରିନେବା। ଦେଖନ୍ତୁ, ଚିକେନ ଗୋଟେ ସାଇଡ୍ରୁ ରେଡ୍ ହୋଇକି କ୍ରିସ୍ପି ହୋଇଗଲାଣି। ଏବେ ଚିକେନକୁ ଓଲଟାଇକି ଅନ୍ୟ ସାଇଡ୍ରୁ ମଧ୍ୟ ରେଡ୍ ହୋଇକି କ୍ରିସ୍ପି ହେବା ପାଇଁ ଦେବା। ଏବେ ଏହାକୁ ପୁଣି ଥରେ କଭର କରିନେବା, ଯାହାଦ୍ୱାରା ଚିକେନଟି ଭଲ ଭାବରେ ସିଝି ପାରିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନଟି ଭଲ ଭାବରେ ସିଝିକି ଉଭୟ ପଟୁ କ୍ରିସ୍ପି ହୋଇଗଲାଣି। ଆପଣମାନଙ୍କୁ ମୁଁ କାଢ଼ିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଚିକେନର ପିସେସ୍ ଗୁଡ଼ାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଏହି ବଟର ଓ ମସଲାକୁ ମଧ୍ୟ ଚିକେନ ଉପରେ ଦେଇନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 2 ଚାମଚ ତେଲ ଓ 1 ଚାମଚ ବଟର ଦେବା। ବଟର ଅଳ୍ପ ଅଳ୍ପ ମେଲ୍ଟ ହେବା ପରେ ଏଥିରେ ଗୋଟିଏ ଅଳେଇଚ, ତିନୋଟି ଲବଙ୍ଗ, ଗୋଟିଏ ଛୋଟ ଖଣ୍ଡ ଡାଲଚିନି ଓ 2ଟା ଗୁଜୁରାତି ଦେବା। ଏସବୁକୁ ଅଳ୍ପ ଭାଜି ନେବା। ଏହାକୁ ପୋଡ଼ିବେନି, ନହେଲେ ବଟର ଚିକେନର ଟେଷ୍ଟଟି ବିଲକୁଲ ବି ଭଲ ଲାଗିବନି। ଏବେ ଏଥିରେ 3 ବଡ଼ ଚାମଚ ଅଦା ରସୁଣ ବଟା ଦେବା। ଏଥିରେ ହାଫ୍ ଚାମଚ ହଳଦୀ ଓ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ 2-3 ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା ଦେବା। ସେହି ମସଲା ବଟା ଜାରରେ ଅଧ ଗିଲାସ ପାଣି ଦେଇକି ଏଥିରେ ଦେବା। ଏଥିରେ ଅଳ୍ପ ଲୁଣ ଦେଇକି ମସଲାକୁ 3 ମିନିଟ୍ ପାଇଁ ଭାଜିବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ମସଲା ପ୍ରସ୍ତୁତ କରିବା ସମୟରେ ମଧ୍ୟ ଲୁଣ ଦେଇଥିଲେ। ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟିଗଲାଣି। ଏବେ ଏସବୁକୁ ଅଳ୍ପ ଚଳାଇ ନେବା। ଏଥିରେ 1 ଗିଲାସ ପାଣି ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ରେଭିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିକେନକୁ ଦେବା। ଭଲ ବାସ୍ନା ଓ ଟେଷ୍ଟ ପାଇଁ ଏଥିରେ ଅଳ୍ପ କସୁରୀ ମେଥି ଦେବା। ତା ସହିତ ଏଥିରେ 4ରୁ 5 ଚାମଚ ଫ୍ରେଶ୍ କ୍ରିମ୍ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା। ଏବେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବଟର ଚିକେନ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ବଟର ଚିକେନକୁ ମୁଁ ଗୋଟିଏ ଜାଗାକୁ କାଢ଼ି ନେଇଛି। ଏବେ ଏହା ଉପରେ ଆମେ 2-3 ଚାମଚ ଫ୍ରେଶ୍ କ୍ରିମ୍ ଦେବା। ଏବେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେବା ଓ ତା ସହିତ 1 ଚାମଚ ବଟର ମଧ୍ୟ ଦେବା। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।